ସବୁ ମାମା ମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ସେ ପିଲାମାନଙ୍କୁ ଟିଫିନ୍ ଦେଲା ବେଳେ ବହୁତ ସମୟ ଲାଗେ। ତେଣୁକରି କ'ଣ ଦେଲେ ପିଲାମାନେ ଖୁସିର ସହିତ ଘରକୁ ଟିଫିନ୍ ବକ୍ସ ଆଉ ନ ଫେରେଇକି ସେଇଠି ଫିନିଶ୍ କରିକି ଆସିବେ? ମୁଁ ଆଜି ଗୋଟେ ନ୍ୟୁ ରେସିପି କରିଥିଲି, ସୋୟାବିନ୍ କ୍ରଞ୍ଚ ଷ୍ଟିକ୍ସ। ତାକୁ ମୁଁ କିଛି ସମୟ ପୂର୍ବରୁ ଭିଜେଇ ଦେଇଥିଲି। ତାପରେ ସେଥିରେ ନେଇଥିଲି ଅଦା ରସୁଣର ପେଷ୍ଟ, ଆଉ ସେଥିରେ ନେଇଥିଲି ଚିଲି ପାଉଡର, ଧନିଆ ପାଉଡର, ଜିରା ପାଉଡର ଏବଂ କର୍ଣ୍ଣଷ୍ଟାର୍ଚ। ସବୁକୁ ପକେଇକି ମୁଁ ମିକ୍ସ କରିଦେଲି ଭଲ ମୁଁ ଭାବରେ। ନେଇଥିଲି ଆଇସ୍କ୍ରିମ୍ ଷ୍ଟିକ୍ସ ଏବଂ ସେଥିରେ ଦେଇଥିଲି ବ୍ରେଡ୍ କ୍ରମ୍ସ, କାହିଁକିନା ବ୍ରେଡ୍ କ୍ରମ୍ସ ଦେବା ଦ୍ୱାରା ସେ ଟିକେ କ୍ରିସ୍ପି ହେବ ଆଉ ପିଲାମାନେ ଆଇସ୍କ୍ରିମ୍ ଷ୍ଟିକ୍ସ ସହିତ ବହୁତ ଖୁସିର ସହିତ ଖାଇବେ। ତାକୁ ମୁଁ ଡିପ୍ ଫ୍ରାଏ କରିଦେଇଥିଲି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଯାହା ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ସ ନଥିବ, ସେ ତାକୁ ରାଉଣ୍ଡ ରାଉଣ୍ଡ କରିକି ବି ଛାଣିପାରିବେ। ଏବେ ପିଲାମାନଙ୍କ ପାଇଁ ଲଞ୍ଚ ବକ୍ସ ପୁରା ରେଡି ହେଇଯାଇଛି। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।